ଇଏ ହେଉଛି ଦ୍ୱାପର ଯୁଗର କୀର୍ତ୍ତି। ଭଗବାନ ପାଞ୍ଚ ଭାଇ ଯାକ ଯେତେବେଳେ ଥିଲେ, ଦୁର୍ଯ୍ୟୋଧନ ସମସ୍ତେ ଏକାଠି ହେଇଥିଲେ, ତାଙ୍କୁ କଳହ କରି ନିର୍ବାସନା କରିଦେଲା ପାଞ୍ଚ ଭାଇଙ୍କି। ଏ ଜଙ୍ଗଲରେ ବୁଲିଲେ। ତୃତୀୟ ପାଣ୍ଡବ ଭୀମେଶ୍ୱର ଇଏ ଦ୍ୱାପର ଯୁଗର ପରମ୍ପରା। ଇଏ ଭୀମଙ୍କୁ ପୂଜା କରିଥିବାରେ ଇଏ କୀର୍ତ୍ତି ରହିଥିଲା। ଏଠି ଆମେ କଳି ଯୁଗରେ ପୂଜା କରୁଛେ ଭୀମ ବୋଲି ଡାକିଲେ ସେ ସବୁ କଥା ଶୁଣୁଛନ୍ତି ବୋଲି ଭୀମ ବୋଲି ପ୍ରସାର ଚାଲିଛି। ରଥ ଚକା ଅଛି ଏଠି ନା? ଆଚ୍ଛା, ଏଇ ଚନ୍ଦନ ହଜୁରୀ ବିମାନ ଏଇଟା ଆଉ ତାଙ୍କ ଘରକୁ ଯାଉଛନ୍ତି ବିମାନ ବସିକି। हाय फ्रेंड, जय जगन्नाथ, वेलकम टू राजार ब्लॉग। एबे आम आसीचु पुरी ब्रह्मगिरी पाखे अच्छी पंचपांडव अच्छा। पंचपांडव जी कि महाभारत जे थे पंचपांडव। आउ एबे आम आसीचु से पंचपांडव को दर्शन करने। आठी अच्छा बड़ भाई अच्छा भीमेश्वर बड़ भाई। तापर आम जा आउ चारि भाई अच्छा पंचपांडव को दर्शन करवा। तो चलतु देखा। देखंतु ये भीमेश्वर महादेव, ये पंचपांडव पंच महादेव अच्छा। पंचकोशी पंच महादेव अच्छा। ये भीमेश्वर देखंतु बड़ भाई। एमती सब जगह अच्छी देखंतु, बहुत भल लगुच। भाई ना कि शोचे बोधे ना दीपट तो टे फाका अच्छे के नहांती बोधे नना नहांती बोधे। हाँ, ये भीमेश्वर महादेव बड़ भाई। देखते सब दोल सब अच्छी। हाँ, ये रथ चका अच्छी। आपण नाटा कहतु। ନୃସିଂହ ଦାସ। ଆଜ୍ଞା କୁହନ୍ତୁ। ଆଉ ଇଏ ହେଉଛି ଦ୍ୱାପର ଯୁଗର କୀର୍ତ୍ତି। ଭଗବାନ ପାଞ୍ଚ ଭାଇ ଯାକ ଯେତେବେଳେ ଥିଲେ, ଦୁର୍ଯ୍ୟୋଧନ ସମସ୍ତେ ଏକାଠି ହେଇଥିଲେ, ତାଙ୍କୁ କଳହ କରି ନିର୍ବାସନା କରିଦେଲା ପାଞ୍ଚ ଭାଇଙ୍କି। ଏ ଜଙ୍ଗଲରେ ବୁଲିଲେ। ଦୁନିଆ ବୁଲିଛନ୍ତି। ବୁଲିବା ତ ଏଇ ଜଙ୍ଗଲରେ ଆସିକି ବାସସ୍ଥାନ କଲି ରହିଲେ ଆଉ। ଠାକି ସବୁ ଶିବ ପୂଜା କଲେ। ସମସ୍ତଙ୍କର ଶିବ ପୂଜା କରିବାର ଯେ ବିଧେୟ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏ ତିନି ଜାତିଙ୍କର ସବୁ ଶିବ ପୂଜା କରିବା ବିଧେୟ। ସେମାନେ ସବୁ ବସିକି ଠାକି ଶିବ ପୂଜା କରି ଶିବଙ୍କ ଆସନରେ ଡାକିଲେ, ପ୍ରଭୁ କେମିତି ଆମେ ଏଥିରୁ ମୁକ୍ତି ପାଇବୁ। ଆଉ 13 ବର୍ଷ ଆମକୁ କରିଦେଇଛି ଅଜ୍ଞାନ ବନବାସ। ଯଦି ଦେଖେ ପୁଣି ଆହୁରି ଅଜ୍ଞାନ ବନବାସ କରିବେ। ସମସ୍ତେ ଲୁଚିକି ଘୋର ଅରଣ୍ୟ ଜଙ୍ଗଲରେ ଥିଲା, ଲୁଚିକି ଶିବ ପୂଜା କରୁଥିଲେ। ଠାଟେ ଶିବ ପୂଜା କରୁଥିଲେ। ଆଉ ଏ ଶିବ ପୂଜା କରିବାରେ କୋଷ ଅନ୍ତରରେ 5 ବର୍ଷ ଯାକ ରହିଲେ। କି କେହି କାହାକୁ ଦେଖା ହେବେନି। ତାଙ୍କର ଭେଟ ହେବ କେଉଁଠି ନା ମା ହରଚଣ୍ଡୀଙ୍କ ପାଖରେ ଦ୍ରୌପଦୀ ଅଛନ୍ତି, ବାଲି ହରଚଣ୍ଡୀ। ସେଇଠି ସମସ୍ତେ ଯାଇକରି ତାଙ୍କ ସମୟ ନେଇକି ସେ ଦେଖା ହେବେ ସବୁ ସେଠି। ଆଉ ଯିଏ ଯୁଆଡ଼େ ଖେଳି ହେଇକି ସବୁ ରହିଲେ। ଆଉ ଅଜ୍ଞାନ ତ ବନବାସ ସମୟରେ ଶିବ ପୂଜା କରି ଯା କୀର୍ତ୍ତି ସବୁ ରଖିଦେଇକି ତାଙ୍କର ଚାଲିଗଲେ। ଆଉ ଚାଲିଯାବ। ତାପରେ ସେ ପରମ୍ପରା ଲୋକ ସବୁ ଜନବସତି ବଢ଼ିଲା। ଏମାନଙ୍କୁ ସ୍ୱପ୍ନ ହେଲେ, କୌଣସି ଲୋକଙ୍କର ସ୍ୱପ୍ନ ହେଇ ଖାଇ କ୍ଷୀର ଖାଇଲା, ତାପରେ ଗଉଡ଼ ହେଇକି ବାଡ଼େଇଲା, ବାଡ଼େଇବା ପରେ ସ୍ୱପ୍ନ ହେଲା। ସ୍ୱପ୍ନ ହେବା ପରେ କହିଲେ ମୁଁ ଏଇଠି ସବୁ ଠାଉ ଆମେ ଅଛୁ, ଆମକୁ ପୂଜା କରନ୍ତୁ। ସେଇଠୁ ଆମର ଚାଲିଛି 200 ବର୍ଷ ତଳର କଥା, 300 ବର୍ଷ ତଳର କଥା। ଆଉ ସେଇଠୁ ତ ପୂଜା ଚାଲିଛି। ପୁଅ ମହାପ୍ରଭୁ ପୂଜା ହେଉଛନ୍ତି। ଆଉ ଆଜି ଭୀମେଶ୍ୱରଙ୍କ ପାଖରେ, ପାଞ୍ଚ ଭାଇଙ୍କ ପାଖରେ ଭୀମେଶ୍ୱର ଟିକେ ଅଧିକ ଲୋକ ଟିକେ ହୁଅନ୍ତି। ଇଏ ହେଉଛନ୍ତି ଟିକେ ଡାକାହାକ ଦେବତା। ଆଉ କୁହନ୍ତି ଡାକାହାକ ଦେବତା, କାହିଁକିନା ବଡ଼ବାଡ଼ ଲୋକ ଡାକାହାକ ଦେବତା କାହାକୁ ମାନେନି। ଜାଣିଲଟି, ୟା ବଳ ଉପରେ କାମ ୟାର। ଆଉ ଏଠି ବହୁତ ସନ୍ତାନ୍ତି ଲୋକ ପାଆନ୍ତି ମାନସିକ କରିକି। ଆଉ ବହୁତ ରୋଗୀ ଜନମାନେ ଲୋକ ମଧ୍ୟ ମୁକ୍ତ ହୁଏ। ଆଉ ଏ ଠାକୁର ପୁରୀକି ହଜୁରୀ ଘର ନିଅନ୍ତି, ଚନ୍ଦନ ହଜୁରୀ ଘର। ତାର ସେମିତି ବହୁ କଷ୍ଟ ପଡ଼ିବାର ଚନ୍ଦନ ହଜୁରୀ କି ସେଇଠି ଆସିକି ପହୁଳ ପଡ଼ିଥିଲେ। ଗୁହାରିଆ ପଡ଼ିବା, ତାକୁ ସ୍ୱପ୍ନ କଲା ଯା ମୁଁ ତୋ ଘରକୁ ଯିବି, ତୋର ପରିବାର ଉନ୍ନତି ମୁଁ କରିକି ଆସିବି, ଆଉ ତୋ କୁଳ ରକ୍ଷା କରିବି। ଆଉ ତାକୁ ଗୋଟେ ସନ୍ତାନ ଦେଇଥିଲେ। ତାକୁ ସେଇଦିନ ଟିକେ ପୁରୀ ଯାଉଛନ୍ତି, ଲାଗି ରହିଛି ଚନ୍ଦନ ହଜୁରୀ ସମୟରୁ। ପୁରୀ ଯିବେ, 2 ଦିନ ରହିବେ, ଭୋଗରା ଖାଇକି ଖାଇକି ସବୁ ଆସିବେ। ଆଉ ଏଠି ବହୁତ ସୋମବାର, ମାଘ, କାର୍ତ୍ତିକ, ବୈଶାଖ, ଏ ସୋମବାର ମହାପ୍ରଭୁ ବେଢ଼ା ହୁଅନ୍ତି, ପୁଣି ବିଜେ ବି ହୁଅନ୍ତି। କାଳେଶ୍ୱର ଦ୍ୱାରା ବିଜେ ହୁଅନ୍ତି। କାଳେଶ୍ୱର ମରି ହେଇଲେ ଏବେ ଖର୍ଚ୍ଚ ହେଲା, ବିଜେ ବନ୍ଦ ଅଛି, ବେଢ଼ା ହେଉଛନ୍ତି। ଆଉ କ'ଣ
ଏ ତ ବଡ଼ ବଳିଆ ଠାକୁର ବହୁତ ରୋଗୀମାନଙ୍କୁ ରକ୍ଷା କରନ୍ତି, ବହୁତ କାମ ଆମ ସବୁ ଏଠି ପଡ଼େ, ଲୋକଙ୍କର ବହୁତ ପୂଜା ସନ୍ତାନ ସନ୍ତି ପାଆନ୍ତି, ସେସବୁ ପୂଜା ଅର୍ଚ୍ଚନା କରନ୍ତି, ଆସିକି ଭୋଗରାଗ ବସେ, ବହୁତ ହଣ୍ଡା ଏଠି ଦୈନନ୍ଦିନ ବସିବା କଥା ବସିବ। ଆଜ୍ଞା ଆଜ୍ଞା ପ୍ରତ୍ୟେକ ଦିନ ହଣ୍ଡା ବସିବା କଥା, ବଡ଼ ବଡ଼ ହଣ୍ଡା ମାନେ ବସିବା କଥା ବସିବ, ନହେଲେ ବଡ଼ ଖିଆ ଠାକୁର ଇଏ ଏ ବଡ଼ କିଏଟା ଆଉ ସମସ୍ତଙ୍କର ଅଳ୍ପ ଅଳ୍ପ ହେଲେ ଚଳିଯିବ ଆଉ କ'ଣ। ଏମିତି ଯୁଗ ଯୋଉ ରହିକି ଅଛି ଏମିତି ଚାଲିଛି ଆଉ କ'ଣ। ଆଉ ସବୁ ସରକାର ଅନୁଦାନ କିଛି ନାହିଁ, ସବୁ ପବ୍ଲିକ ଭକ୍ତମାନେ ଦେବା ଅନୁଦାନ ସବୁ କାର୍ଯ୍ୟ ଚାଲିଛି। ଆଜ୍ଞା ଦେଖନ୍ତୁ ଇଏ ହେଲେ ଭୀମେଶ୍ୱରଙ୍କ ମନ୍ଦିର। ଆଉ ମନ୍ଦିର ବହୁତ ହିଁ ଭଲ ଅଛି। ଏଠି କ'ଣ ଶଗଡ଼ରେ ଯାଇଥିଲେ ମେଳନ ଓହୋ ମେଳନ ଗଲେ ଶଗଡ଼ ଏଇ ଶଗଡ଼ରେ ଯାଉଛନ୍ତି ନା? ଆଚ୍ଛା ଆଚ୍ଛା। ହେଲେ ଏଇ ଶଗଡ଼ରେ ଯାଆନ୍ତି, ମେଳନକୁ ଯାଆନ୍ତି ବାବା ଭୀମେଶ୍ୱର। ଏଇଟା ତାଙ୍କର ଯଜ୍ଞ ମଣ୍ଡପ ଏଇଟା। ଆଉ ସେଠି ନନା ବସିଛନ୍ତି, ପୂଜାରୀ ନନା, ତାଙ୍କୁ ଯାଇକି ପଚାରିବା। ହଁ କିଛି ଆପଣ ଟିକେ ଠାକୁରଙ୍କ ବିଷୟରେ କିଛି ମୋ ନାଁ ବିଜୟ କୁମାର ପୂଜାରୀ। ପାଣ୍ଡବ ଭୀମେଶ୍ୱର ଇଏ ଦ୍ୱାପର ଯୁଗର ପରମ୍ପରା। ଇଏ ଭୀମଙ୍କୁ ପୂଜା କରିଥିବାରେ ଇଏ କୀର୍ତ୍ତି ରହିଥିଲା। ଏଠି ଆମେ ଏ କଳି ଯୁଗରେ ପୂଜା କରୁଛେ ଭୀମ ବୋଲି ଡାକିଲେ ସେ ସବୁ କଥା ଶୁଣୁଛନ୍ତି ବୋଲି ଭୀମ ବୋଲି ପ୍ରସାର ଚାଲିଛି। ତାଙ୍କ ନାଁରେ ସବୁ କଥା ଚାଲିଛି ଆଉ କ'ଣ। ଏଠି ଖାଣ୍ଡବନରେ ପଞ୍ଚୁପାଣ୍ଡବ ଅଛନ୍ତି, ଦ୍ରୌପଦୀ ଅଛନ୍ତି, ଅଲାରନାଥ ଅଛନ୍ତି। ତେଣୁ ଏମାନେ ପାଣ୍ଡବରେ ଗଣତି ହୁଅନ୍ତି। ଦ୍ୱିତୀୟ ପାଣ୍ଡବ ଇଏ ଭୀମ। ଆଉ ଇଏ ମହାଭାରତ ମହାଭାରତରେ ହଁ ମହାଭାରତରେ ଯୋଉ ଭୀମ ଥିଲେ ସେଇ ଭୀମ। ଆଚ୍ଛା ଆଚ୍ଛା ହଁ କେତେଠି ଏମିତି ସବୁ ପୂଜା କରିଛନ୍ତି ଯୋଉଠି ରହିଯାଇଛି କୀର୍ତ୍ତି ସବୁ, ସେ ଭୀମ ନାଁରେ ସବୁ ପୂଜା ହୁଅନ୍ତି ଆଉ କ'ଣ। ଆଜ୍ଞା ଆଜ୍ଞା ଏସବୁ ମହାଦେବ ଏଇଠି ବୋଲି ଖାଲି ଭୀମ ଅଛନ୍ତି ବୋଲି ମୁଁ କହିଲେ ଇଏ ହବନି। ଭୀମ କେତେଠି ପୂଜା ହେଇଛି, କେତେଠି ଅଛନ୍ତି। ତେଣୁ ଆମର ଇଏ ପୁରୀ ଜିଲ୍ଲାରେ ଆମର ଏପଟେ ଇଏ ଖାଣ୍ଡବନରେ ଦକ୍ଷିଣ ତଟରେ ଜଗନ୍ନାଥଙ୍କ ପାଖରେ, ଅଲାରନାଥଙ୍କ ପାଖରେ ଇଏ ପାଣ୍ଡବ ସବୁ ସ୍ଥାପିତ ହେଇକି ପୂଜା ପଞ୍ଚୁ ପାଣ୍ଡବ। ଏଇ ଯୋଉ ପଞ୍ଚପାଣ୍ଡବ ଯୋଉ ଅଛନ୍ତି ମହାଦେବ, ସବୁ ମହାଦେବ ନା? ସବୁ ମହାଦେବ। ଆଚ୍ଛା ଏ ବିଷ୍ଣୁ ଅଂଶ ଶିବ ଇଏ। ଆଜ୍ଞା ଇଏ ହଉଛନ୍ତି ଜଗନ୍ନାଥଙ୍କର ସବୁ ମାଉସୀ ପୁଅ ଭାଇ ବୋଲି ବର୍ଣ୍ଣନା କରାଯାଇଛି ପୁରାଣରେ। ତେଣୁ ବର୍ତ୍ତମାନ ଇଏ ବିଷ୍ଣୁ ଅଂଶ ଶିବ ଇଏ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମିନ୍ନକାରାୟ ନମ ଶିବାୟ ପ୍ରଭୁ ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମିମକାରାୟ ନମ ଶିବାୟ ପ୍ରଭୁ ଶିବାୟ ଗୌରୀ ବଦନାଦ ବୃନ୍ଦ ସୁଜାୟ ଦକ୍ଷ ଧୁରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଭଧ୍ୱଜାୟ ତସ୍ମୈ ଶିକାରାୟ ନମ ଶିବାୟ ବଶିଷ୍ଠ କୁମ୍ଭଦତ୍ତ ଭବଗୌତମାୟ ମୁନୀନ୍ଦ୍ର ଚନ୍ଦ୍ର ଚିତ୍ତଶେଖରାୟ ସୂର୍ଯ୍ୟାକ ବୈଶ ନରଲୋଚନାୟ ତସ୍ମୈ ବୋଗାରାୟ ନମ ଶିବାୟ କ୍ଷମା ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତରାୟ ଦିବାୟ ଦିଗାମ୍ବରାୟ ତସ୍ମିନ୍ କରାୟ ନମ ଶିବାୟ ଶ୍ରୀ ଭୀମେଶ୍ୱର ଦେବାୟ ଓಂ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାର୍ଥ ମୃତ୍ୟୁମୁଖ୍ୟ ମାମୃତାତଂ ନମ ଶିବାୟ ଶ୍ରୀ ଭୀମେଶ୍ୱର ଦେବାୟ ସଂସାର ମଙ୍ଗଳ କରାୟ ଶ୍ରୀ ଭୀମେଶ୍ୱର ଦେବ। ପୋଖରୀ ଅଛି ନା ଭାବିଲେ? ହଁ ଏପଟେ ଆର ପଟେ ରୋଷେଇ ଘର ଅଛି ନା? ଯାଇଥିଲେ ହଁ ଆମର ଯାଇଥିଲେ ଚନ୍ଦନ ହଜୁରୀ କାଠି କୁଟିଆଙ୍କ ଘରକୁ ଯାଉଛନ୍ତି ଆମର ବିମାନରେ ବସିକି ତାଙ୍କ ବିମାନଟା ସେ ଭିତରେ ଥୁଆ ହେଇଛି। ଆଚ୍ଛା ରଥ ଚକା ଅଛି ଏଠି ନା? ହଁ ହଁ ସେଇପଟେ ବୁଲିକି ସେଇପଟେ ବୁଲିକି ଚାଲ ପୋଖରୀଟା ଏଇଟା ପୋଖରୀଟା ନା? ତାହେଲେ ସବୁଠୁ ବଡ଼ କିଆ ଠାକୁର, ହଁ ଯୋଡ଼େ ରୋଷେଇ ଘର, ଭୀମେଶ୍ୱର ମହାଦେବ। ହଁ ଯୋଡ଼େ ରୋଷେଇ ଘର ନା? ଯୋଡ଼େ ରୋଷେଇ ଘର। ଆଚ୍ଛା ଆଚ୍ଛା ପନିକି ସବୁ ଥୁଆ ହେଇଛି। ଏଇଟା ବଡ଼ କିଆ ଠାକୁର। ଏ ଚୁଲି ଏଇଠି ସବୁ ରୋଷେଇ ହେଉଛି ନା? ହଁ ଠାକୁରଙ୍କର ଏମିତି ହଣ୍ଡା ହାଣ୍ଡି ରୋଷେଇ ଚୁଲି ସବୁ ଏଇଠି ଅଛି।
ସେଠି ଗୋଟେ କୂଅ ଅଛି ନା ସେଠି? କୋଟା ଠାକୁର ହୁଁ। ହଁ ଏ ଭିତରୁ ଗଲେ ଏଇଟା ଚନ୍ଦନ ହଜୁରୀଙ୍କର ବିମାନଟା ଦେଖିପାରିବ। ଓହୋ ଭିତରେ ଅଛି। ହଁ ଯାଇଥିଲେ ତାଙ୍କ ଘରକୁ ଖାଇବା ପୁରା। କାର୍ତ୍ତିକ ମାଘ ବୈଶାଖ 3 ମାସରେ ଦିଅଁ ଆମର ବେଢ଼ା ବୁଲନ୍ତି ଆଉ ବିଜେ ହନ୍ତି। ଏଠି କାଳେ ସେଇଠି ମରିଯାଇଛି ବିଜେ ବନ୍ଦ ଅଛି ବିଜେ କାର୍ଯ୍ୟକ୍ରମ ତେଣୁ ବେଢ଼ା ବୁଲନ୍ତି। ଜାଗର 7 ଦିନ ପାଲା ଏଠି ହୁଏ ଆଉ ଦୋଳ ପର୍ବ ହୁଏ। ଦିଅଁ ପୁରୀ ଆମର ଯାଆନ୍ତି ପଥରପଦା ମେଳନକୁ ଯାଆନ୍ତି ସେଠି ଚନ୍ଦନ ହଜୁରୀ ଘରକୁ ଯାଆନ୍ତି ଗୋ ଖାଇବାକୁ ପୂର୍ଣ୍ଣମୀ ଦିନ ଗୋ ଖାଇକି ଆସିକିରି ଏନେ ଚାଲିଛି ବୈଶାଖୀ ମାସ ବେଢ଼ା କାର୍ଯ୍ୟକ୍ରମ ଚାଲିଛି। ଆଚ୍ଛା ଏଇ ଏଇଟା ଚନ୍ଦନ ହଜୁରୀଙ୍କର ବିମାନ ଏଇଟା ଆଉ ତାଙ୍କ ଘରକୁ ଯାଉଛନ୍ତି ବିମାନରେ ବସିକି। ଏଇ ବିମାନରେ ଯାଆନ୍ତି ନା? ଏଇ ବିମାନରେ ଚନ୍ଦନ ହଜୁରୀ ଠାକୁର ଯାଆନ୍ତି ଆଉ। ଆଚ୍ଛା ଆଚ୍ଛା। ତାଙ୍କର ଅଛନ୍ତି ହାପି ହଜୁରୀ ସେଇ ସବୁ ତାଙ୍କର ବୁଝାବୁଝି କରୁଛନ୍ତି ଆଉ। ଆଜ୍ଞା ଆଜ୍ଞା। ଆଚ୍ଛା ଏଇ ଯେଉଁ ଚନ୍ଦନ ହଜୁରୀ ଯିବେ କୋଉଠି ପୁରୀ ଯାଆନ୍ତି ନା? ପୁରୀ ଯାଏ ପୁରୀ ତାଙ୍କ ଘର ଆଚ୍ଛା ଆଚ୍ଛା। ଆଜ୍ଞା। ପିଲା ଦୋକାନ ବଜାର କରି ଏଠି ବହୁ ପିଲାବେଳୁ ତ ଏଠି ଚଳି ଆସିଛୁ ଆଉ କ'ଣ ଦୋକାନ ବଜାର ବି ଅଛି ସବୁ ସାଥି ସାଙ୍ଗ ଭଲ ମନ୍ଦ ଏଠି ସବୁବେଳେ ଏଇଠି ସମୟ ଆମର ବିତି ଯାଉଛି ଆଉ କ'ଣ। ଆଚ୍ଛା ଠାକୁରଙ୍କ ପାଖକୁ ବହୁତ ଲୋକ ଆସନ୍ତି ବୋଧେ ବହୁତ ଭକ୍ତମାନେ ଆସନ୍ତି? ବହୁତ ବହୁତ ଲୋକ ବିନା କାହାକୁ ଡକରା ପଡେନି ଆଜ୍ଞା। ବିନା ଆଜ୍ଞା। ଡକରାରେ ହଜାର ହଜାର ଲୋକ କାହା ଘରେ କି ରାତିରେ ସପନ ଦେଖିକି ସକାଳୁ ଆସିକି ଦିଅଙ୍କ ପାଖରେ ପଡିବେ। ଏ ଦିଅଙ୍କର ବହୁତ ବିଖ୍ୟାତ ଠାକୁର। ତାଙ୍କର ମହିମା ଆଜ୍ଞା। ତାଙ୍କ ବଳରେ ଠାକୁର କିଏ କୁଆଡେ ଆସୁଛନ୍ତି କିଏ କାହାକୁ ଡାକିବାକୁ ଯିବାକୁ ପଡୁନି। ତେଣୁ ତାଙ୍କର ମହିମା ଅଛି। ଠାକୁର ଭକ୍ତ ମନକୁ ଆସିକି ହଜାର ହଜାର ଭକ୍ତ ପହଞ୍ଚୁଛନ୍ତି। ଏଇ ପ୍ରକାର ଠାକୁରଙ୍କର କାର୍ଯ୍ୟକ୍ରମ ଚାଲିଛି ଆଉ କ'ଣ। ଆପଣଙ୍କର ଏଠି ସ୍ଥାନୀୟ ଲୋକ ବୋଧେ? ଆମେ ଏଇ ସ୍ଥାନୀୟ ବାସିନ୍ଦା ଲୋକ ଏଇଟା। ଗାଁ ଗ୍ରାମ ଆଜ୍ଞା ଧନ୍ୟବାଦ। ଚାପମଣି ଏଇଟା ବକ୍ସିସ୍ ମିଳିଛି ବଳଭଦ୍ରଙ୍କ ରଥ ଚକବା ଏଇଟା ନା? ଜଗନ୍ନାଥ ଆଚ୍ଛା। ହୁଁ ଆଚ୍ଛା ଆଚ୍ଛା ଚଳିବ। ଏଇଟା ବଳଭଦ୍ରଙ୍କ ରଥ ଚକବା ଆମକୁ ଏଇଟା ଏଠି ବକ୍ସିସ୍ ଯେଉଁ ପାଖରେ ରହିବ। ଆଚ୍ଛା ବଡ଼ ବଡ଼ ଲୋକଙ୍କୁ ହେଇକି ଆସିଛି ଠାକୁରଙ୍କ ପାଖକୁ ବିଶାଳ ପାଖକୁ ହଜାର ହଜାର ଭକ୍ତ ବି ଆସିଥିଲେ। ଆଉ ଏଠି ଯେତେ ଗାଁ ଅଛି ସବୁ ଗାଁରେ ବୁଲି ବୁଲିକିରି ଠାକୁରଙ୍କର ରଥ ଚକ ଆସିକି ଏଠି ବିରାଜମାନ ପୂଜା ଏଠି ପୂଜା ଚାଲିଛି ଆଉ। ଆଜ୍ଞା ଆଜ୍ଞା। ପାର୍ବତୀଙ୍କ ମନ୍ଦିର ଏଇଟା ନା? ଆଚ୍ଛା। माँ सर्वमंगल मांगल्ये शिवे सर्वार्थ साधिके शरणे त्र्यंबके गौरी नारायणी नमस्ते। माँ पार्वती ଆଜ୍ଞା। ଏଇଟା ପାର୍ବତୀ ମନ୍ଦିର। ଏ ମନ୍ଦିରରେ ଗୋଟେ ହଉଛି ଗେଟ୍ ଏପଟେ ପାର୍ବତୀ ସାଗର ପଛପଟେ ଅଛନ୍ତି। ଆଚ୍ଛା ଆଚ୍ଛା। ମାଙ୍କର ବି କରୁଣା ଅପାର। ମାଙ୍କ ପାଖରେ ଯିଏ ଗୁହାରିଆ ପଡେ କିଏ ଫେଲର ମାରିକି ଯାଇନାହାନ୍ତି। ଯିଏ ମାନସିକ କରିଛି ଆସିକି କୂଳରେ କାନ୍ଦିଛି ମତେ ପୁଅଟେ ଦିଏ ବୋଲି ସେ ପାସ୍ କରିକି ଯାଇଛି। କେହି ଫେଲର ମାରିନାହାନ୍ତି। ଯିଏ ଯେଉଁ ରୋଗ ନେଇକି ଆସିଥାଉ ନା ବ୍ୟାଧି ନେଇକି ଆସିଥାଉ ନା ପୁତ୍ର କାହାର ପୁଅ ପୁତି ହଉନି ସେ ପାଇଁ ଆସିଥାଉ ମାଙ୍କ ପାଖରେ କେତେବେଳେ ବି ଫେଲର ମାରିନାହାନ୍ତି। ଆଚ୍ଛା ଏଇ ତାଟ ସବୁ ଅଛି କ'ଣ? ଏଇଟା ଆମର ପଞ୍ଚୁଦଳରୁ ମିଳୁଛି ଆମକୁ 120 ଦିନକ ଭିତରେ ଆମକୁ ଏ ତାଟ ଭୀମ ବଡ଼ ଖିଆ ବୋଲି ତାକୁ ଏ ତାଟଟା ଦିଆହଉଛି ବକ୍ସିସ୍ ଆମ ମେଳନ ତରଫରୁ। ଏଥିରେ ଚୁଡ଼ା ଆଶା ହୁଏ? ଚୁଡ଼ା ଆଶା ହଉଛି ଚୁଡ଼ା ପ୍ରତିବର୍ଷ ଚୁଡ଼ା ଆଶା ହଉଛି ଏମିତି ନୂଆ ତାଟ ମିଳୁଛି ପ୍ରତିବର୍ଷ। ଆଚ୍ଛା। ଇଏ ପୁରା ପୁରା ଫୁଲ ହେଇକି ରହୁଛି ଚୁଡ଼ା ବସା। ଆଚ୍ଛା ଆଚ୍ଛା। ଏଇଟା ମେଳା ରାକ୍ଷ ହଁ ସବୁ ରବିବାର ମେଳା ହଉଛି ତ୍ରିନାଥ ମେଳା। ଆଜ୍ଞା ଆଜ୍ଞା। ଠାକୁର ଠାକୁରଙ୍କ ପହଡ଼ ପଡ଼ିଯାଇଛି ନା? ଠାକୁରଙ୍କର କେତେବେଳେ ପହଡ଼ ପଡ଼େ? ଆଉ ପହଡ଼ ପଡ଼ିବ 12ଟାରେ ଆଜ୍ଞା। 12ଟା ଦିନ 12ଟାରେ। କେତେବେଳେ ଖୋଲା ହୁଏ? ଏଇ 3ଟାରେ ଖୋଲା ହବ। ଆଚ୍ଛା ଆଚ୍ଛା। ଆଉ ଟିକେ ଶୀଘ୍ର ଆସିଥିଲେ ଦର୍ଶନ ହେଇଥାନ୍ତା ଆଉ। ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି ଆଉ ଠାକୁରଙ୍କ ଜାଗା ଟିକେ ଅଲଗା ପ୍ରକାର ଆସିଲେ ବହୁତ ଶାନ୍ତି ଲାଗେ। ଇଏ ହେଲେ ଭୀମେଶ୍ୱର ମହାଦେବ। କର୍ମଦାୟକ ସେମାନେ ଆଉ ସେଇରେ ସବୁ ଭକ୍ତମାନେ ଆସିକି ଏଠି ପହଞ୍ଚୁଛନ୍ତି। ତାଙ୍କର ଯାହା ଯାହା ବହୁତ ଲୋକ ଏଠି ବି ସଫଳ ପାଉଛନ୍ତି ପୁଅ ଝିଅ ପାଇଁ ଏଠିକି ଆସୁଛନ୍ତି।
ସେଇ ଉଦ୍ଦେଶ୍ୟରେ ଯେ ଠାକୁର ବି ଦୀକ୍ଷା ଦେବେ ଆମେ ବି ଟେଣ୍ଟ ହାଉସ୍ କରୁଛୁ ସେ ଆସିକି ସବୁ ଲୋକଙ୍କର ସୁବିଧା ବି ଆମେ ବି ପାଉଛୁ ସେ ଲୋକ ପାଉଛନ୍ତି ଆଉ ପଇସା ଦଉନୁ ବିନା ପଇସାରେ ଡେକୋରେସନ୍ ସବୁ ବିନା ପଇସାରେ କାହାଠୁ ଟଙ୍କାଟେ ନାହିଁ ଯିଏ ଯାହା ଖୁସିରେ ଦେଲା ଆଜିକି ସେ ଜନ୍ମ ହେଲାଠୁ ଡେକୋରେସନ୍ କଲାଠୁ କରି ଆସୁଛନ୍ତି ଏବେ ବି ତାଙ୍କର ଟେଣ୍ଟ ବଧା ହେଇକି ଆଜ୍ଞା ରହୁଛି ଦେଖନ୍ତୁ ଯାହାର କାମ କାର୍ଯ୍ୟ ହେଲା ବଡ଼ ବଡ଼ ପ୍ରୋଗ୍ରାମ ହେଉଛି ବଡ଼ ବଡ଼ ପ୍ରୋଗ୍ରାମ ହେଉଛି ହଜାର ହଜାର ଲୋକଙ୍କର ଏକକାଳୀନ ରୋଷେଇ ହେଉଛି ସବୁ ପ୍ରୋଗ୍ରାମରେ ଆଜ୍ଞା ସେ ଜଡ଼ିତ ସବୁ ପ୍ରୋଗ୍ରାମରେ ଆଜ୍ଞା ଜଡ଼ିତ ଅଛନ୍ତି କିଏ ଖୁସିରେ 5,000 ଦେଲା 1,000 ଦେଲା 2,000 ଦେଲା କାହାକୁ ଡିମାଣ୍ଡ ନାହିଁ ଆଜ୍ଞା ତାଙ୍କୁ ଠାକୁର କ'ଣ ଦେଉଛନ୍ତି ସେ ଜାଣୁଥିବେ ସେ ଠାକୁରଙ୍କଠୁ କ'ଣ ପାଇଛନ୍ତି ବୋଲି ବିନା ପଇସାରେ ଠାକୁରଙ୍କ ପାଖରେ କରୁଛନ୍ତି ସେମିତି ଆଜ୍ଞା ଘର ଦ୍ୱାର ସବୁ ବିନା ପଇସାରେ ସବୁ ଲୋକ ଭକ୍ତମାନେ ଆସିକି ଦେଇକି ଯାଉଛନ୍ତି ଠାକୁରମାନଙ୍କର କ'ଣ ଅବଦାନ ଅଛି ସେମାନେ ଭକ୍ତମାନେ ଜାଣୁଥିବେ ସେ ଆଣିକି ଦିଅଙ୍କ ପାଖରେ ଦେଇକି ଯାଉଛନ୍ତି ଘର କିଏ ଛାତ କିଏ ଶାଳ ସବୁ ଚାଲିଛି ଏମିତି ଆଉ କ'ଣ ଏଇ ଡାଲାଟା ନା ଏଇ ଡାଲାରେ ଚୁଡ଼ା ଆଶା ହେଉଛି କେତେ ବଡ଼ ଡାଲାଟା ଦେଖ ହଁ କେତେ ବଡ଼ ଡାଲାଟା ଦେଖ ଏଥିରେ ସବୁ ଚୁଡ଼ା ଆଶା ହେଉଛି ନା ଚୁଡ଼ା ଆଶା ହେଇକି ସବୁ ଠାକୁର ସବୁ ହଁ ହଁ ଆସିଲୁ ତ ଦେଖିଲୁ ଆଉ ବହୁତ ହି ଭଲ ଲାଗୁଛି ଆଉ ପୁଣି ୟା ପରେ ଆମେ ଯିବା ପୁଣି ଆଉ 4 ଭାଇ ଅଛନ୍ତି ତ ଚାଲନ୍ତୁ ଦେଖିବା।